ହ୍ୟାଲୋ ଭାଇ, ନମସ୍କାର। ମୁଁ ଆଜି ଆସିଛି ପୁଣି ଗୋଟିଏ ନୂଆ ଭିଡ଼ିଓର ରିଭ୍ୟୁ ଦେବା ପାଇଁ। ଫିଲ୍ମର ନାଁ ହେଲା ଅନନ୍ତା, ରାଣ୍ଡିପୁଅ ଅନନ୍ତା। ହଁ, ରାଣ୍ଡିପୁଅ ଅନନ୍ତା। ତା ନାମକୁ ନେଇକି ବହୁତ ଲୋକ ବହୁତ ବିବାଦରେ ଥିଲେ, ବହୁତ ଖରାପ ଭଲ କହୁଥିଲେ। ଫାଇନାଲି ତାର ଟିଜର ଦେଖିଲି ମୁଁ। ଦେଖିଲା ପରେ ମୋତେ ବହୁତ ଆନନ୍ଦ ଲାଗିଲା, ଖୁସି ଲାଗିଲା, ବହୁତ ଦୁଃଖ ଲାଗିଲା। କାହିଁକି ଆମେ ଯେ ଦେଖିଥିଲୁ ରାଣ୍ଡିପୁଅ ଅନନ୍ତା, ପିଣ୍ଟୁ ଭାଇଙ୍କର, ସିଏ ବି ଭଲ ଆକ୍ଟିଂ କରିଥିଲେ। ଆମେ ବହିରେ ପଢ଼ିଛୁ ବା ବ୍ୟାସକବି ଫକୀରମୋହନ ସେନାପତିଙ୍କର ରାଣ୍ଡିପୁଅ ଅନନ୍ତା। ପୁଣି ଆମେ ଟିଭିରେ ବି ଦେଖିଛୁ, ଛୋଟବେଳୁ ମୁଁ ଦେଖି ଆସିଛି ଭଲ ଏଇଟା। କିନ୍ତୁ ତାଙ୍କର ବି ରାଣ୍ଡିପୁଅ ଅନନ୍ତା, ପୁଣି ଫକୀରମୋହନ ସେନାପତି ଯେ ବ୍ୟାସକବି ଅଛନ୍ତି ଆମ ବାଲେଶ୍ୱର ଜିଲ୍ଲାର। ମୁଁ ବାଲେଶ୍ୱରରୁ କହୁଛି, ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟର ପିଲା। ବାସ୍, ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଫକୀରମୋହନ ସେନାପତି ବ୍ୟାସକବି, ତାଙ୍କର ଅନେକ ଗଳ୍ପ ଅଛି। ତା ଭିତରୁ ଗୋଟେ ସାହିତ୍ୟ ଗଳ୍ପ ରାଣ୍ଡିପୁଅ ଅନନ୍ତା, ତାକୁ ନେଇ ଆସୁଛନ୍ତି ଆମ ସବ୍ୟସାଚୀ ଭାଇ। ମୁଁ ଦେଖିଲି ଭିଡ଼ିଓରେ ତାଙ୍କର ଯେମିତି ରାଣ୍ଡିପୁଅ ଅନନ୍ତା, ଯେମିତି ତାଙ୍କର କଷ୍ଟ୍ୟୁମ୍, ତାଙ୍କ ହସ, ଯେମିତି ଆକ୍ଟିଂ ପୁରା ନ୍ୟାଚୁରାଲ। କେବଳ କେବଳ ଆମର ସବ୍ୟସାଚୀକୁ ପୁରା ପରଫେକ୍ଟ ମ୍ୟାଚ୍ କରୁଛି। ସେଥିପାଇଁ ମୁଁ ଭିଡ଼ିଓ କରିବା ପାଇଁ ଆସିଛି। ଟିଜର ମୁଁ ଗୋଟେ ନୋଟିସ୍ କଲି, ତାର ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଛି ଭାଇ, ସେ ମ୍ୟୁଜିକ୍ଟା ପୁରା କନ୍ଦେଇ ଦେଲା ୟାର, କନ୍ଦେଇ ଦେଲା। ହଁ, ମୋତେ ଏତିକି ଲାଗୁଛି ଫିଲ୍ମ ଭଲ ଚାଲିବ। କାହିଁକି ତା ଭିତରେ ଦୁଃଖ, ହସ, କମେଡି ବହୁତ ଭରିକି ଅଛି। ହେଲା କି ସେ ଲାଷ୍ଟ ଡାଇଲଗ ମାରିଲେନି ସବ୍ୟ ଭାଇ, କ'ଣ କହିଲେ? ଅନନ୍ତା ଥିବା ଯାଏ କାହାର ବି କିଛି ହବ। ଭାଇ, ଅନନ୍ତା ଆକ୍ଟିଂ, ଟିଜର, ଅନନ୍ତାର ରୋଲ କରିଥିଲେ ସବ୍ୟ ଭାଇ, ପୁରା ପରଫେକ୍ଟ କରିଛନ୍ତି। ଆପଣମାନେ ଯାଆନ୍ତୁ, ଦେଖନ୍ତୁ film। ମୁଁ ଟିଜର ଦେଖିଲି, କହିଲି ଫିଲ୍ମଟା ଭଲ ହେଇଛି। କିନ୍ତୁ ଟ୍ରେଲର ଆସିନେ ମୁଁ ପୁଣି ଆସିବି, ପୁଣି କହିବି। ଧନ୍ୟବାଦ। Love you Odisha.